नमस्कार निष्कर्ष मीडिया को स्वागत। आज जिला न्यूज रे प्रथमे मुख्य खबर। स्कूल रूपांतरित कार्य निम्न मानर अधपंतरिया उद्घाटन को कड़ा विरोध। आठगड़ रे मो स्कूल योजनार विकल चित्र। प्रशासन स्कूल कर्तृपक्ष ठेकेदार मधुचंद्रिकार असल चित्र सामना को आसला। गुणात्मक शिक्षार विकास पाई सरकार 5G माध्यम रे मो स्कूल योजन स्कूल गुड़िकर लक्ष लक्ष टंका व्ययरे रूपांतरण कार्य करा जाउछि। आसंता 6 तारिख रे खुंटुनी राधानाथ विद्यापीठ समेत द्वितीय पर्याय रे आठगड़ ब्लॉक रे 12 स्कूल को वीडियो कॉन्फ्रेंस माध्यम रे उद्घाटन करिवे मुख्यमंत्री नवीन पटनायक। हेले अधिकांश स्कूल रो कार्य अधपंतरिया थिबा बेले निम्नमान रो कार्य होइतिबा स्थानीय लोके अभिजोग आनिछंती। तबे कार्य न सरणु काहीकि तरबरिया भावे उद्घाटन कराजिबो बोली प्रश्न उठाइछंती साधारण लोके। केतेक स्कूल रो पुरुणा कांथरे रंगबोली चित्र अंका जाइथिबा बेले केतेक स्कूल रो गेट गुडी करे मार्बल प्लेट लागि पारि नाही। राधानाथ विद्यापीठ कांथरे 4-5 दोकान निर्माण होइथिबा बेले ए पर्यंत दोकान गृह हटा जाय पारि नै। स्कूल कर्तृपक्ष केवल पंचायत और तहसील को लेखि दे चुप होइ बसिछंती। तेबे रूपांतरण योजनारे स्कूल कांथरे रंगीन चित्र कराजिबाकु थिबा बेले दोकान गृह जोगु कार्य बंद करा जाय रहिछि। मु संतोष कुमार दास मु एसएमसी कमिटी रो जने सदस्य आता एथि हमर जो सार अछंती से सार टोटल एसएमसी कमिटी की डाकु नांती कि मीटिंग फिटिंग करु नांती कि जे कोनोसी 5G रो जो काम होउछि कोनोसी काम गोटा सुविधा रहि परनु माने କୌଣସି କାମରେ ମାନେ ସାଟିସ୍ଫାଏ ନାହିଁ। ଗେଟ୍ରେ ମନ ହେଲେ ତାଙ୍କର ବାଉଁଶ ବାନ୍ଧି ଦେଉଛନ୍ତି, ବାଉଁଶ ଖୋଲି ଦେଉଛନ୍ତି, ପୁଣି ଆହୁରି ବି ଏଇ ସାଇଟ୍ କାମଗୁଡ଼ା ଅଛି ଯେଉଁ ତାଜାଗୁଡ଼ା ବାହାର କରିଛନ୍ତି ତାଜାଗୁଡ଼ାକର ମାନେ ଯେଉଁଭଳିକା ଅବସ୍ଥା ଅଛି କହିବାର ନାହିଁ। ଆଉ ଏମିତି ସବୁ ପ୍ରକାର ଅସୁବିଧା ଟୋଟାଲ ମିଟିଂ ଆମର ଏସ୍ଏମ୍ସି ମିଟିଂ ଟୋଟାଲ ଡକା ହେଉଛି, ପୁରା ଏକଦମ ନିମ୍ନମାନର କାମ ହୋଇଛି। ବିରୋଧ କରୁଛନ୍ତି କାହିଁକି ଆମେ ଯାଇକି ଦେଖିଛୁ ଆଗ୍ରାଟରେ ହେଇଛି 5G ସ୍କୁଲ ହେଇଛି ଆଉ ଆଠଗଡ଼ରେ ହେଇଛି, ତେଣୁକରି ଆମେ ଦେଖିଛୁ ସେ ସ୍କୁଲଗୁଡ଼ା ଯାଇକି ଦେଖିଛୁ ସେ ସ୍କୁଲ ଯେଉଁଭଳିକା ହେଇଛି ଆମ ସ୍କୁଲ ତା'ର ମାନେ 4 ଭାଗରୁ 1 ଭାଗ ବି ହେଇନି ପର୍ଯ୍ୟନ୍ତ, କେବଳ କଲର୍ ମରା ହେଇଛି ଆଉ ଏଇ ଯେଉଁ ଫୁଲ ଫୁଲ ଡାଳି ଫାଳି ଗୁଡ଼ା ଏଗୁଡ଼ା ହେତିକି ବେଶ ହେଇଗଲା କାମ, ଆଉ କିଛି ନାହିଁ। ନା ଯେପର୍ଯ୍ୟନ୍ତ କାମ ନ ହେଇଛି ଉଦ୍ଘାଟନ କରିବୁ, ଆମେ ଉଦ୍ଘାଟନ କରାଇଦେବୁନି, ଆମେ ସବୁ ବିରୋଧ କରିବୁ। ଆଉ ମୋ ନାଁ ପରେଶ ଚନ୍ଦ୍ର ସାହୁ, ଘର ଖୁଣ୍ଟୁଣି। ଆପଣମାନେ ନିଜେ ତ ଜାଣିଥିବେ ଆମର ଆଠଗଡ଼ ବ୍ଲକରେ ବିଭିନ୍ନ ପ୍ରକାର ସ୍କୁଲକୁ ନେଇ ଗୋଟେ ହେଉଛି ବିଶ୍ୱନାଥ ବିଦ୍ୟାପୀଠ, ରାଧାନାଥ ବିଦ୍ୟାପୀଠ, ସେମାନେ ସେମାନଙ୍କ ନାମ ନାମିତ କରାଯାଇଛି। ଆପଣ ଦେଖିଥିବେ ଆଠଗଡ଼ର ବିଶ୍ୱନାଥ ବିଦ୍ୟାପୀଠ ଆମର ଯେଉଁଟା ଗର୍ବ ବୋଲି କହୁ ସେଠି ଦେଖିଲା ପରେ ଏଠି ଆପଣ ଦେଖିପାରୁଥିବେ ନିଜେ ଆପଣ ଏଠି ଅନୁଭବ କରିଥିବେ କେଉଁ ପ୍ରକାର 5G ଖାଲି ନାଁକୁ 5G କି ପ୍ରକାର କାମ କରାଯାଉଛି, ଖାଲି କାନ୍ଥରେ ରଙ୍ଗ ବୋଳି ଚିତ୍ର କରି ଏଠି 5G ନାଁ ନିଆହେଉଛି। ଆପଣ ଏହାର ଡ୍ରେନେଜ୍ ସୁବିଧା ନାହିଁ, ବର୍ଷା ହେଲେ ପାଣି ପଶୁ ଏଠି, ଆଉ ଗୋଟେ ପ୍ରମୁଖ ଅସୁବିଧା ହେଉଛି ଏଠି ବାରମ୍ବାର NH କରରେ ଯେଉଁ ଗାଡ଼ିଗୁଡ଼ିକ ଷ୍ଟେସନ୍ ପାଖକୁ ଯାଉଛି ପିଲାମାନଙ୍କର ଯେଉଁ ଯାତାୟାତର ସୁବିଧା ହେଉଛି ସେଇଟାକୁ କିଛି ସମୟ ପାଇଁ ଗାଡ଼ିକି ଯେମିତି ଗୋଟେ ନୋ ଏଣ୍ଟ୍ରି ଜୋନ୍ କରିବା କଥା ସେଇଟା ଗୋଟେ ପ୍ରମୁଖ ଅସୁବିଧା ରହୁଛି। ଆଉ ଗୋଟେ ପ୍ରମୁଖ ଅସୁବିଧା ଆମେ ଜାଣୁଛେ ଏ ଦେଖନ୍ତୁ ୟା ଭିତରେ ଆଉ ପିଲାଙ୍କର ପାଇଁ ଯେଉଁ ଡ୍ରିଲ୍ ହୁଏ 26 କି ଅଗଷ୍ଟ 15 ଯେଉଁ ପ୍ରକାର ପ୍ରୋଗ୍ରାମ୍ ହୁଏ ଏଠି ଆଉ ଜାଗା ଖଣ୍ଡେ ବି ନାହିଁ ପିଲା କେଉଁଠି ଠିଆ ହୋଇକି ପ୍ରୋଗ୍ରାମ୍ଟା କରିବା ପାଇଁ, କିନ୍ତୁ ଆମେ ଶୁଣିଛୁ ବାରମ୍ବାର କୁଣ୍ଟୁଣି ରାଧାନାଥ ବିଦ୍ୟାପୀଠର ଯେଉଁ ପଡ଼ିଆ ପାଇଁ ବାରମ୍ବାର ବିଲ୍ ହେଉଛି 2 ଲକ୍ଷ 5 ଲକ୍ଷ 7 ଲକ୍ଷ, କିନ୍ତୁ ସେ ପଡ଼ିଆ ଯେ ଆମେ କେଉଁଠି ଜାଣିନୁ କି କାମ କେଉଁଠି ଆମ ସ୍କୁଲର ସେ ପଡ଼ିଆକୁ ଆମେ ଆପଣ ଦେଖିନୁ କେଉଁଠି, ତେଣୁକରି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ସରକାରଙ୍କୁ ଯେ ରାଧାନାଥ ବିଦ୍ୟାପୀଠର ଯେଉଁ ପଡ଼ିଆଟି ଅଛି ଆମକୁ ଆମେ ତ ଛୁଆବେଳୁ ଆମେ ଏଇଠି ସ୍କୁଲରେ ପାଠ ପଢ଼ିକି ଆସିକି ଇଏ ଆସିକି ଚାକିରି ବାକିରି କରିକି ଗୋଟେ ରହିଲୁଣି, କିନ୍ତୁ ଆମେ ଚାହୁଁଛୁ ସେ ପିଲା ଆମ ପିଲାମାନେ ଆସି ପଢ଼ିବେ ଇଏ କରିବେ ସେମାନଙ୍କ ପାଇଁ ଯେଉଁ ମୌଳିକ ସୁବିଧା ଯାହା ରହୁଛି ସ୍କୁଲର ସେତିକି କହିଁତି ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ ସେଇତିକ ସୁବିଧା ଆପଣ ପ୍ରଦାନ କରନ୍ତୁ। ନାଇଁ କାମ ବହୁତ ନିମ୍ନମାନର ହୋଇଥିବ ଯେଉଁଥିପାଇଁକି ଆମେ ଆଜି ସେମାନେ ବିନା କାମରେ ଆଜି ଇନାଗୁରେସନ୍ କରିବା ପାଇଁ ଆସିଥିଲେ ଆମେ ସେଟା ବନ୍ଦ କଲୁ, ଯେଉଁ ଦେଖିଥିବେ ଗୋଟେ ସ୍କୁଲର ଗେଟ୍ ଅଛି ଗେଟ୍ରେ ମାନେ ସେଠି ଖାଲି ପଲସ୍ତର ହୋଇ ଚଳାଯାଇଛି, କାଲି ସେମାନେ ବାଉଁଶ ପୋତି ଖାଲି ରଙ୍ଗ କରିକି ଆସିକି ନାଁ ଲେଖିକି କହୁଥିଲେ, ଆପଣ ଦେଖୁଥିବେ ଯେଉଁଠି ଷ୍ଟିଲ୍ର ଫଳକ ଲେଖା ହେଉଛି ମାର୍ବଲ୍ରେ ହେଉଛି, ତେଣୁକରି ସେଇ ଯେଉଁ ନିମ୍ନମାନର କାମ ପାଇଁ ଆମେ ଆଜି ବିରୋଧ କଲୁ କହିଲୁ ନାହିଁ ସେଇଭଳି କାମ ନହେଲେ ଆମେ ଏଠି ଇନାଗୁରେସନ୍ କରାଇ ଦେବୁନି,
ଆପଣ ଦେଖୁଥିବାର ତ କେଉଁ ଭଳିଆ କାମ ହେଉଛି କ'ଣ ହେଉଛି, ରଙ୍ଗ ମାରିକି ଯାହା କେଉଁ ପ୍ରକାର ବିଲ୍ କରୁଛନ୍ତି କଣ୍ଟ୍ରାକ୍ଟର ଆମର ଏଠି, ସେଇଟା ଆପଣ ଦେଖୁଛନ୍ତି। ସେଇଥିପାଇଁ ଆମେ ଆଜି ଆମର ଯେଉଁ ଷ୍ଟୁଡେଣ୍ଟମାନେ ଥିଲେ ଆମର ପୁରୁଣା ଛାତ୍ରମାନେ ସେମାନେ ଆସି ବିରୋଧ କରି ଆକୁ ବନ୍ଦ କରିଛନ୍ତି। ଏଇଟା ସରିଲା ପରେ ଆମର କାମ ପୁରା କମ୍ପ୍ଲିଟ୍ ହେବ, ଆମକୁ ସାଟିସ୍ଫାକ୍ସନ୍ ହେଲା ପରେ ଆମେ ଯାଇକି ତାକୁ ଇଏ କରିବି, ନା କୌଣସି ପରମିସନ୍ ଦେବୁ। ତେବେ ଏଭଳି ବିଭିନ୍ନ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ତରବରିଆ ଭାବେ କାହିଁକି ଉଦ୍ଘାଟନ କାର୍ଯ୍ୟ କରାଯିବ ବୋଲି ଲୋକେ ପ୍ରଶ୍ନ ଉଠାଇବା ସହ ତୀବ୍ର ବିରୋଧ କରିଛନ୍ତି। ତେବେ ଏତେ ସବୁ ବିରୋଧ ସତ୍ତ୍ୱେ ଆସନ୍ତା 6 ତାରିଖରେ ଉଦ୍ଘାଟନ କରାଯାଉଛି ନା ବାତିଲ କରାଯାଉଛି ତାହା ସମୟ ହିଁ କହିବ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।